କାରଣ ଦେବଦେବ ମହାଦେବ ହେଉଛନ୍ତି ଶିବଶଙ୍କର, ପାର୍ବତୀ ହେଉଛନ୍ତି ପ୍ରକୃତି ସ୍ୱରୂପିଣୀ, ଉଭୟଙ୍କର ଶକ୍ତି ହେଉଛି ଶିବଶକ୍ତି। ଶିବ ଯଦି ଲିଙ୍ଗସ୍ୱରୂପ ହୁଅନ୍ତି, ପୁରୁଷାକାର ହୁଅନ୍ତି, ପାର୍ବତୀ ହେଉଛନ୍ତି ପ୍ରକୃତି ସ୍ୱରୂପିଣୀ। ସେଇଥିପାଇଁ ଆପଣ ଦେଖିବେ ଶିବ ମନ୍ଦିରରେ ଲିଙ୍ଗ ପୂଜା ହୁଏ ଏବଂ ତଳ ଯେଉଁ ଯୋନି ଭାଗ ତାହା ହେଉଛି ପ୍ରକୃତି। ତେଣୁ ପୁରୁଷ ପ୍ରକୃତିର ମିଳନରେ ସୃଷ୍ଟି ସମ୍ଭବ ହୋଇଥାଏ। ସେଇଥିପାଇଁ ଦେବଦେବ ମହାଦେବଙ୍କୁ ତ୍ରିଶକ୍ତିର ସମାହାର କୁହାଯାଏ। ବ୍ରହ୍ମାଙ୍କୁ କୁହାଯାଏ ସୃଷ୍ଟିକର୍ତ୍ତା, ବିଷ୍ଣୁଙ୍କୁ କୁହାଯାଏ ପାଳନକର୍ତ୍ତା, ଶିବଙ୍କୁ କୁହାଯାଏ ସଂହାରକର୍ତ୍ତା। କିନ୍ତୁ ଏ ତିନୋଟି ଜିନିଷ ମଧ୍ୟ ଦେବଦେବ ମହାଦେବଙ୍କ ହାତରେ ଅଛି। ଯିଏ ସଂହାର କରିପାରିବ ସେ ମଧ୍ୟ ସୃଷ୍ଟି କରିପାରିବ, ସେ ମଧ୍ୟ ପାଳନ କରିପାରିବ। ଦଣ୍ଡିବା ଶକ୍ତି ଯାର ଥାଇ ସେ ଯେବେ କ୍ଷମା ଆଚରଇ, ଭାଗବତର ବାଣୀଟି ରହିଛି। ତେଣୁ ଦଣ୍ଡ ଦେବା ଶକ୍ତି ଯାହା ପାଖରେ ଅଛି ସେ ସବୁ ଜିନିଷକୁ ସମାଧାନ କରିଦେବାର ଶକ୍ତି ତାଙ୍କ ପାଖରେ ରହିଛି। ସେଇଥିପାଇଁ ସେ ହେଉଛନ୍ତି ମହାମୃତ୍ୟୁଞ୍ଜୟ। ଯେତେବେଳେ ଆପଣ ଯାଉଛନ୍ତି ଯେଉଁଠିକି ସେତେବେଳେ ମହାମୃତ୍ୟୁଞ୍ଜୟ ତ୍ରୟମ୍ବକମ୍ ଯଦାମହେ ସୁଗନ୍ଧିମ୍ ପୃଷ୍ଟିବର୍ଦ୍ଧନମ୍ ଉର୍ବାରୁକ୍ମିବ ବନ୍ଧନାଥ ମୃତ୍ୟୋର ମକ୍ୟ ମହାମୃତାତ୍। ତେଣୁ ଯେଉଁମାନେ ମହାମୃତ୍ୟୁଞ୍ଜୟ ମନ୍ତ୍ର ତିନିଥର ଜପ କରି ଘରୁ ଯେତେବେଳେ ଅନୁକୂଳ କରି ଯାଆନ୍ତି ସେମାନଙ୍କର କୌଣସି ଅନିଷ୍ଟ ହୁଏ ନାହିଁ, ଦୁର୍ଘଟଣା ଅନ୍ୟାନ୍ୟ କୌଣସି ଘଟଣା ଘଟେ ନାହିଁ। ଇଏ ହେଉଛି ଦେବଦେବ ମହାଦେବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରର ଫଳ। ତେଣୁ ସିଏ ଜନ୍ମ ମୃତ୍ୟୁର ଊର୍ଦ୍ଧ୍ୱରେ, ମୃତ୍ୟୁର ଦେବତା ସିଏ, ସେଇଥିପାଇଁ ତାହା ହେଉଛି ମହାମୃତ୍ୟୁଞ୍ଜୟ ଏବଂ ତାଙ୍କୁ ମୃତ୍ୟୁଞ୍ଜୟୀ ବୋଲି କୁହାଯାଏ। ତେଣୁ ଯିଏ ମୃତ୍ୟୁର ଦେବତା, ସେଇଥିପାଇଁ ଉଜ୍ଜୟିନୀ ମହାକାଳେଶ୍ୱର, ଯେଉଁ ଆମର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ରହିଛି ମଧ୍ୟପ୍ରଦେଶର ଉଜ୍ଜୟିନୀର ମହାକାଳେଶ୍ୱର ପାଖରେ, ମଶାଣିରେ ସଦ୍ୟ ପୋଡ଼ା ଯାଇଥିବା ମଣିଷର ପାଉଁଶକୁ, ମଲା ମଣିଷର ପାଉଁଶକୁ ପୋଡ଼ା ହେଲା ପରେ ଯେଉଁ ପାଉଁଶ, ସେଇ ପାଉଁଶକୁ ସେ ତାପର୍ଣ୍ଣ ସକାଳେ ଭସ୍ମ ଆଳତୀରେ ମାନେ ଲାଗି ହୁଅନ୍ତି। ତାଙ୍କର କଳେବର ଉପରେ ମଲା ମଣିଷର ପାଉଁଶକୁ ଏଭଳି ଭାବରେ ପାଉଡ଼ର ଭଳି ତାଙ୍କୁ ସିଞ୍ଚି ଦିଆଯାଏ, ଆରୋପିତ କରିଦିଆଯାଏ, ସର୍ବାଙ୍ଗ କଳେବରକୁ ବିଭୂଷିତ କରିଦିଆଯାଏ, ଅତି ସୁନ୍ଦର ଦେଖାଯାଆନ୍ତି। ତାର କାରଣ ହେଉଛି ସେ ମୃତ୍ୟୁକୁ ଜୟ କରିଥିବାରୁ, ମୃତ୍ୟୁର ଉର୍ଦ୍ଧ୍ୱ ହୋଇଥିବାରୁ, ତେଣୁ ମଲା ମଣିଷର ପାଉଁଶକୁ ସେ ବିଭୂତି ଭଳି ବ୍ୟବହାର କରନ୍ତି, ବିଭୂତି ଭଳି ସେ ତାକୁ ଗ୍ରହଣ କରନ୍ତି, ଅର୍ଥାତ୍ ମୃତ୍ୟୁକୁ ସେ ଜୟ କରିଛନ୍ତି। ଯିଏ ଜନ୍ମ ମୃତ୍ୟୁର ଉର୍ଦ୍ଧ୍ୱରେ, ଯିଏ ଜନ୍ମ କରୁଛି ମୃତ୍ୟୁ ଦେଉଛି, ତେଣୁ ଜନ୍ମ ମୃତ୍ୟୁର ଉର୍ଦ୍ଧ୍ୱରେ ସେ ହେଉଛନ୍ତି ଦେବଦେବ ମହାଦେବ ଭଗବାନ ଶିବଶଙ୍କର। ତେଣୁ ଜନ୍ମ ଯେମିତି ଦେଉଛନ୍ତି, ଯେତେବେଳେ ପ୍ରକୃତି ମାତା କୋଳରେ ସେ ବଢ଼ୁଛି, ମା' କୋଳରେ ସେ ବଢ଼ୁଛି ଏବଂ ଆସ୍ତେ ଆସ୍ତେ ବଡ଼ ହେଲା ପରେ ଯେତେବେଳେ ବୟପ୍ରାପ୍ତ ହେଉଛି, କିଶୋର କିଶୋରୀ ହେଉଛନ୍ତି, ଯୁବକ ଯୁବତୀ ହେଉଛନ୍ତି, ଯେତେବେଳେ ବିବାହ ବୟସ ଆସୁଛି ସେତେବେଳେ ମଧ୍ୟ ତାଙ୍କର ପ୍ରଭାବ ରହୁଛି। ଯେତେବେଳେ ବିବାହ ଯୋଗ୍ୟା କନ୍ୟାଟି ହେଉଛି ବା ପୁତ୍ରଟି ହେଉଛି, ସେତେବେଳେ ତା ମନରେ ଅସୁମାରୀ ସ୍ୱପ୍ନ ଏବଂ ସେ ସ୍ୱପ୍ନ ପୂରଣ କରିବା ପାଇଁ ସେ ମଧ୍ୟ ମହାଶିବରାତ୍ରିରେ ତାଙ୍କୁ ଦୀପଟିଏ ଜାଳୁଛି। ତାର ମନ ଭିତରେ ରହୁଛି, ପ୍ରଭୁ ମୁଁ ଭଲ ପାଠ ପଢ଼ିଲି, ଭଲ ମଣିଷ ହେଲି, ସଂସାର କରିବା ପାଇଁ ମୋତେ ଗୋଟେ ଭଲ ବରଟିଏ ବା କନ୍ୟାଟିଏ ଦିଅନ୍ତୁ। ଯିଏ ଯେଉଁ ମନସ୍କାମନା ନେଇକିରି ଦୀପଟିଏ ଲଗେଇକିରି ଶ୍ରୀ ମନ୍ଦିରର, ଶୈବ ମନ୍ଦିରର, ଶିବ ମନ୍ଦିରର ଯେକୌଣସି ସ୍ଥାନରେ ବସିକିରି ଯଦି କାୟ ମନ ବାକ୍ୟରେ ଦୀପଟିଏ ଲଗେଇକିରି ସେ ଆରାଧନାରେ ବସେ, ସାଧନାରେ ବସେ, ତପସ୍ୟାରେ ବସେ, ଧ୍ୟାନରେ ବସେ, ଦେବଦେବ ମହାଦେବ ତାର ସବୁ ଅଭିଷ୍ଟ ପୂରଣ କରନ୍ତି। କେମିତି କରନ୍ତି ଗୋଟେ ମନ ଭିତରେ ପ୍ରଶ୍ନ ଆସୁଛି, କେମିତି କରନ୍ତି? ଏଇ ଯେଉଁ ଚାରି ପ୍ରହର କଥା ମୁଁ କହିଲି, ଏ ଚାରି ପ୍ରହର ଭିତରେ ଏଇ ଯେଉଁ ପ୍ରଥମ ପ୍ରହର, ଦ୍ୱିତୀୟ ପ୍ରହର, ତୃତୀୟ ପ୍ରହର, ଚତୁର୍ଥ ପ୍ରହର, ଯେଉଁ ଅହୋରାତ୍ରି, ମହୋରାତ୍ରି, ଶିବରା କାଳରାତ୍ରି, ଶିବରାତ୍ରି, ଏଇ ଯେଉଁ ଚାରୋଟି ପ୍ରହର କଥା କହିଲି, ଚାରୋଟି ପ୍ରହରରେ ଯେଉଁ ତମଗୁଣ, ସତ୍ୱଗୁଣ, ରାଜସିକ ଗୁଣ, ତମସିକ ଗୁଣ ଏବଂ ସତ୍ୱଗୁଣ ଏବଂ ଗୁଣାତୀତ, ଏ ଚାରୋଟି ଅବସ୍ଥା ଦେଇକରି ଯେତେବେଳେ ମାନେ ଗୋଟେ ତପସ୍ୟା କରୁଥିବା, ସାଧନା କରୁଥିବା, ଦୀପଟିଏ ଲଗେଇକିରି ଶ୍ରଦ୍ଧାଳୁ ଭକ୍ତଟିଏ ବସିଥିବା ସ୍ଥାନରେ ଯେତେବେଳେ ଚାରୋଟି ପ୍ରହର ଅତିକ୍ରମ କରିକିରି ଯେତେବେଳେ ଶିବରାତ୍ରି ସ୍ତରକୁ ଆସିଯାଏ, ସେ ସ୍ତର ଭିତରେ କ'ଣ ହୁଏ ନା ଉର୍ଦ୍ଧ୍ୱ ସ୍ତର, ଗୁଣାତୀତ ସ୍ତର ଏବଂ ଯେଉଁ କ୍ଷୀର, ଦହି, ଘିଅ ଯେଉଁ ତିନୋଟି ଘର୍ଷଣ କରାଯାଏ ଶିବଲିଙ୍ଗରେ, ଚତୁର୍ଥ ପ୍ରହରରେ ମଧୁ, ମହୁ ଘର୍ଷଣ କରାଯାଏ। ମଧୁ ହେଉଛି ସଂସାର, ହେଉଛି ମଧୁମୟ, ମାନେ ଜୀବନ ହେଉଛି ମଧୁମୟ, ସଂସାର ହେଉଛି ମଧୁମୟ, ଦାମ୍ପତ୍ୟ ଜୀବନ ହେଉଛି ମଧୁମୟ, ହରପାର୍ବତୀଙ୍କର ଜୀବନ ହେଉଛି ମଧୁମୟ। ତେଣୁ ସେ ମଧୁକୁ ଭଲ ପାଆନ୍ତି। ଚତୁର୍ଥ ପ୍ରହର ଗୁଣାତୀତ ପ୍ରହରରେ ସେ ମଧୁ ଦ୍ୱାରା ଘର୍ଷିତ ହୋଇଗଲା ପରେ ଜଣାପଡ଼େ
ଯେ ସଂସାରକୁ ସେ ପାଳନ କରୁଛନ୍ତି, ସଂସାରକୁ ସେ ରକ୍ଷା କରୁଛନ୍ତି, ଏବଂ ସଂସାରଟା କେମିତି ମଧୁମୟ ହେବ, ଜୀବନ କେମିତି ମଧୁମୟ ହେବ, ଜଣେ ତ ଦାମ୍ପତ୍ୟ ଜୀବନରେ ପଶିଲେ ଜୀବନଟା ମଧୁମୟ ହେବ ନା, ତେଣୁ ଭଲ ବରଟିଏ ପାଇଲେ ତା'ର ଜୀବନ ମଧୁମୟ ହେବ, ତେଣୁ ପ୍ରତ୍ୟେକ ନାରୀ ଚାହେଁ କେମିତି ଭଲ ପୁରୁଷଟିଏ ମିଳୁ, ଭଲ ବରଟିଏ ମିଳୁ, ଏବଂ ପ୍ରତ୍ୟେକ ବର ବା ପ୍ରତ୍ୟେକ ପୁଅ ଚାହାନ୍ତି ମୋତେ କେମିତି ଗୋଟେ ଭଲ କନ୍ୟାଟିଏ ମିଳୁ, କାରଣ କଳିଯୁଗରେ କଳିହତ ମାନବ ଏଭଳି ପାପ କରି ଚାଲିଛି, ଏଭଳି ଅନ୍ୟାୟ ଅନୀତି ଅଧର୍ମ କରି ଚାଲିଛି, ସେ କୌଣସି ଫଳ ପାଉନାହିଁ, ସେ କୌଣସି ସୁଫଳ ପାଉନାହିଁ, ସେ ଯାହା ପାଉଛି ତାହା ସେ ଚାହୁଁନାହିଁ, ଯାହା ସେ ଚାହୁଁଛି ତାହା ସେ ପାଉନାହିଁ, ଏହା ହେଉଛି କଳିଯୁଗର ଲକ୍ଷଣ। ତେଣୁ ଯେଉଁମାନେ କଳିଯୁଗର କଳିହତ ମାନବ ଏହି ପବିତ୍ର ମହାଶିବରାତ୍ରିରେ ଦେବଦେବ ମହାଦେବଙ୍କୁ ଶାନ୍ତ ମନରେ, କାରଣ ଏଇ ଯେଉଁ ଚତୁର୍ଥ ପ୍ରହର ଯେଉଁ ଶିବରାତ୍ରି ଅବସ୍ଥା, ଇଏ ହେଉଛି ଶାନ୍ତ ମଧୁର ଏକଦମ ସଦାଶିବ ରୂପ, ସଦାଶିବ ହେଉଛି ଶାନ୍ତ ମନରେ ସେ ଆଶୀର୍ବାଦ କରନ୍ତି, ତୁ ମାନେ ଗୋଟେ ଭଲ ବରଟିଏ ପାଇବାକୁ ଚାହୁଁଛୁ ତଥା ଆସୁ, ତୁ ଗୋଟେ ଭଲ କନ୍ୟାଟିଏ ପାଉଛୁ ପାଇବାକୁ ଚାହୁଁଛୁ ତଥା ଆସୁ, ତେଣୁ ଶାନ୍ତ ସଦାଶିବ ରୂପରେ ମଧୁମୟ ଅବସ୍ଥାରେ ଦେବଦେବ ମହାଦେବ ଆଶୀର୍ବାଦ କରନ୍ତି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ। ଯେଉଁମାନେ କାୟମନ ବାକ୍ୟରେ ଏହି ପବିତ୍ର ମହାଶିବରାତ୍ରି ବ୍ରତ ପାଳନ କରନ୍ତି, ରାତ୍ର ଉଜାଗର ରହି ତାଙ୍କରି ପାଦପଦ୍ମରେ ଲୟ ରଖନ୍ତି, ଧ୍ୟାନ ରଖନ୍ତି, ସେମାନେ ନିଶ୍ଚିତ ଭାବରେ ମୁଁ କହିବି ଯେ ତାଙ୍କର କୃପା ଆଶିଷ ଲାଭ କରିପାରିବେ, ନିଜର ଜୀବନକୁ ମଧୁମୟ କରିପାରିବେ, ମଙ୍ଗଳମୟ କରିପାରିବେ, ଦାମ୍ପତ୍ୟ ଜୀବନ ସୁଖମୟ କରିପାରିବେ, ଏବଂ ପରିବାର ହସି ଉଠିଲେ ରାଷ୍ଟ୍ର ହସି ଉଠିବ, ରାଷ୍ଟ୍ର ହସି ଉଠିଲେ ସମଗ୍ର ବିଶ୍ୱ ବସୁଧା ପ୍ରକୃତି ମାତା ଖୁସି ହେବେ। ସେଇଥିପାଇଁ ଆମେ ବର୍ତ୍ତମାନ ଆମେ ସବୁ ଯଜ୍ଞ କରୁଛେ, ଯଜ୍ଞ କରିବାର କାରଣ ହେଉଛି ହୋମଯଜ୍ଞ କରିବାର କାରଣ ହେଉଛି ପ୍ରକୃତି ମାତା ଯେଉଁ ପ୍ରକାରର ଆମ ପ୍ରତି ଯେଉଁ ନିର୍ଦ୍ଦୟ ହୋଇକରି ଆମକୁ ଯେଉଁ ଅଭିଶାପ ଦେଉଛନ୍ତି ବା ଆମର ଧନଜୀବନ ନଷ୍ଟ କରୁଛନ୍ତି, ପ୍ରକୃତି ମାତାକୁ ଶାନ୍ତ କରିବା ପାଇଁ ଯେମିତି ହୋମ ଜାଗଯଜ୍ଞ କରାଯାଏ, ଠିକ୍ ସେମିତି ଏଇ ଦୀପଟିଏ ଜାଳିକିରି, ଦୀପ ବି ଆଲୋକ ନା, ହୋମ ଅଗ୍ନି ଆପଣଙ୍କର ଯେମିତି ଗୋଟେ ଆଲୋକ, ଜଠରାଗ୍ନି ଯେମିତି ଗୋଟେ ଆଲୋକ, ତେଣୁ ଦୀପଟିଏ ଜାଳିକିରି ଯେଉଁ ଆଲୋକଟି ଆମେ ପ୍ରଭୁଙ୍କ ପାଖରେ ପହଞ୍ଚାଉଛୁ, ଗୋଟେ ଆପ୍ଲିକେସନ୍ଟେ ଦେଉଛେ, ଏ ଆଲୋକଟା ହେଉଛି ଗୋଟେ ଆପ୍ଲିକେସନ୍, ଗୋଟେ ଆବେଦନ, ତେଣୁ ଭଗବାନଙ୍କୁ ମହାଶିବରାତ୍ରିରେ ଦୀପଟିଏ ଜାଳିକିରି ଆମେ ଆବେଦନ କରୁଛୁ, ତମେ ତ ଆମକୁ ତ ତମେ ଜନ୍ମ କରିଛ, ଆମେ ହେଉଛୁ ଅମୃତର ସନ୍ତାନ, ଆମେ ହେଉଛୁ ତମରି ସନ୍ତାନ, ତମେ ଆମକୁ ଆଶୀର୍ବାଦ କର, ଆମକୁ ତମେ ଯେଉଁ ମାର୍ଗରେ ଯେମିତି ଗଢ଼ିବ ଆମେ ସେହି ମାର୍ଗରେ ନିଜ ଜୀବନକୁ ପରିଚାଳିତ କରିବୁ, କାରଣ ତାଙ୍କର ସୃଷ୍ଟି ସ୍ଥିତି ଲୟ ଏ ତିନୋଟିର ସେ ହେଉଛନ୍ତି ରକ୍ଷାକର୍ତ୍ତା, ତେଣୁ ୟାକୁ ମାନେ ରକ୍ଷା କରିବା ପାଇଁ, ୟାକୁ ଦେଖିବା ପାଇଁ ଦେବଦେବ ମହାଦେବ ଏକମାତ୍ର ଦେବତା, ଜୀବନ୍ତ ଦେବତା, ଯିଏକି ଏଇଭଳି କାର୍ଯ୍ୟ କରିଛନ୍ତି କରୁଛନ୍ତି, ଏବଂ ସେ ହେଉଛନ୍ତି ଚିରଞ୍ଜୀବୀ, ଏବଂ ବର୍ଷକ ବାର ମାସ ଭିତରେ ମହାଶିବରାତ୍ରି ହେଉଛି ସବୁଠୁ ଶ୍ରେଷ୍ଠ ଶିବରାତ୍ରି, ଏବଂ ଏ ଶିବରାତ୍ରି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତର ଦେଖ ପିଢ଼ି ନୟନ, ତେଣୁ ଏ ମାନେ ସମଗ୍ର ରାତ୍ରିଟା ଶିବରାତ୍ରିରେ ପରିଣତ ହେଉ, ସମସ୍ତେ ସୁଖରେ ରହନ୍ତୁ, ଆନନ୍ଦରେ ରହନ୍ତୁ, ଏଇ ଯେଉଁ ଭାବନା, ଏଇ ଯେଉଁ ବିଚାର ସବୁ ସମଗ୍ର ଭାରତବର୍ଷ ଏବଂ ପୃଥିବୀର ମାନବ ଜାତି ଭିତରେ ଏହି ଜ୍ଞାନ ସଞ୍ଚରିତ ହେଉ, ସମସ୍ତେ ସୁଖରେ ରହନ୍ତୁ, ଆନନ୍ଦରେ ରହନ୍ତୁ, ଏବଂ ଶେଷରେ ମୁଁ ଗୋଟିଏ କଥା କହିବି, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍, ଓମ୍ ଶାନ୍ତି। ତେଣୁ ଶାନ୍ତି ପ୍ରୀତି ମୈତ୍ରୀର ବାତାବରଣ ଯେତେବେଳେ ପ୍ରତ୍ୟେକ ଜୀବଜଗତ ହୃଦୟ ଭିତରେ ସୃଷ୍ଟି ହେବ, ସେତେବେଳେ ବୈକୁଣ୍ଠରେ ପରିଣତ ହୋଇଯିବ ସଂସାର, ସମସ୍ତେ ଆନନ୍ଦରେ ସୁଖରେ କାଳତିପାତ କରିବେ, ଆଉ ଦୁଃଖ ନଥିବ, ରୋଗ ନଥିବ, ଶୋକ ନଥିବ, ହିଂସା ନଥିବ, ଈର୍ଷା ନଥିବ, ପରଶ୍ରିକାତରତା ନଥିବ, ସମସ୍ତେ ଅମୃତର ସନ୍ତାନ ହେଇ, ଦିବ୍ୟ ସନ୍ତାନ ହେଇକିରି ସେଇ ଦେବଦେବ ମହାଦେବଙ୍କର ସନ୍ତାନ ହେଇ ଜଗତକୁ ପରିପାଳନ କରିବେ, ଜଗତକୁ ରକ୍ଷା କରିବେ, ଜଗତ ପାଇଁ, ସଂସାର ପାଇଁ, ରାଷ୍ଟ୍ର ପାଇଁ ଯାହା କର୍ତ୍ତବ୍ୟ ତାକୁ ସେମାନେ ପାଳନ କରିବେ।